ଆଜି ମୁଁ ଆପଣଙ୍କୁ ଦେଖେଇବି କଞ୍ଚା ଆମ୍ବରେ ମ୍ୟାଙ୍ଗୋ ଜେଲି, ଯେଉଁଟାକି ଆପଣ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ ଆଉ ମାସେ ପର୍ଯ୍ୟନ୍ତ ରଖିକି ମଧ୍ୟ ଖାଇପାରିବେ। ପ୍ରଥମେ ଆମ୍ବକୁ ଧୋଇ ତା'ର ଚୋପା ଛଡ଼େଇ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବା। ତାପରେ ଗ୍ରାଇଣ୍ଡର ଜାର୍ରେ ତାକୁ ଅଳ୍ପ ପାଣି ଦେଇ ଗୋଟେ ଦରଦରା ପେଷ୍ଟ କରିନେବା। ତାପରେ କରେଇରେ ତେଲ ଦେଇ ଫୁଟଣ, ତିନୋଟି ଗୁଜୁରାତିକୁ ଛେଚିକି ନେଇଯାଉ, ଭୃଷଙ୍ଗ ପତ୍ର ପକାଇ କଞ୍ଚା ଆମ୍ବ ବଟାକୁ ତା ସହିତ ପକାଇବା। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପକାଇ ତାକୁ ପୁରା ହାଇ ଫ୍ଲେମ୍ରେ ପାଣି ଶୁଖିଲା ପର୍ଯ୍ୟନ୍ତ ଘାଣ୍ଟିବା। ଆମ୍ବରୁ ପାଣିତକ ଶୁଖିଗଲା ପରେ ମୁଁ ଏଠି ନେଇଛି ପାଖାପାଖି 3 ଚାମଚ ଗୁଡ଼, ତା ସହିତ କିଛି କିସମିସ୍, କିଛି କାଜୁ ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ଏସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ ଘାଣ୍ଟି ଦେବା। ତାପରେ ଏହା ପାଇଁ ଗୋଟେ ମସଲା ପାଉଡ଼ର ତିଆରି କରିବା। ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଜିରା ଓ ଅଧ ଚାମଚ ମେଥିକୁ ଭାଜି ତାର ଗୁଣ୍ଡ କରି ସେ ମସଲା ନେଇଛି। ତା ସହିତ ଡାଲଚିନି ପାଉଡ଼ର ଗୋଟେ ଚାମଚ ନେଇଛି। ସବୁକୁ ଆଉ 2 ମିନିଟ୍ ଘାଣ୍ଟି ଦେଲା ପରେ ଦେଖନ୍ତୁ, ଆମର ମ୍ୟାଙ୍ଗୋ ଜେଲି ରେଡ଼ି ହେଇଗଲା। ଭଲ ଲାଗିଲା ଯଦି ସବସ୍କ୍ରାଇବ୍ କରିଦେବେ।